କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଭିଡ଼ିଓରେ ଡିସ୍କସ୍ କରିବା ସହର ଏବଂ ଗ୍ରାମ ଗୁଡ଼ିକରେ ବର୍ଷା ଋତୁର ଚ୍ୟାଲେଞ୍ଜ ବା ଆହ୍ୱାନ। ବର୍ଷା ଋତୁ ହେଉଛି ବର୍ଷର ଏକ ସ୍ୱାଗତ ଯୋଗ୍ୟ ସମୟ, ଯାହା ଗରମରୁ ମୁକ୍ତି ଏବଂ ଫସଲକୁ ପୁଷ୍ଟିକର କରିଥାଏ। ତଥାପି ଏହା ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ମଧ୍ୟ ଆଣିଥାଏ, ବିଶେଷ କରି ସହର ଏବଂ ଗ୍ରାମ ଉଭୟରେ, ଯେଉଁଠାରେ ସମସ୍ୟା ଗୁଡ଼ିକ ପ୍ରକୃତିରେ ଭିନ୍ନ କିନ୍ତୁ ଲୋକଙ୍କ ଦୈନନ୍ଦିନ ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଥାଏ। ସହର ଗୁଡ଼ିକରେ ବର୍ଷା ଋତୁରେ ସବୁଠାରୁ ସାଧାରଣ ଚ୍ୟାଲେଞ୍ଜ ହେଉଛି ଜଳବନ୍ଦୀ। ପ୍ରବଳ ବର୍ଷା ପ୍ରାୟତଃ ଡ୍ରେନେଜ ସିଷ୍ଟମକୁ ମାଡ଼ିଯାଏ, ଯାହା ଫଳରେ ରାସ୍ତା ଜଳମଗ୍ନ ଏବଂ ଟ୍ରାଫିକ ଜାମ୍ ହୁଏ। ଯାତ୍ରୀମାନେ ବିଳମ୍ବ ସମ୍ମୁଖୀନ ହୁଅନ୍ତି ଏବଂ ସାଧାରଣ ପରିବହନ ଅନିୟମିତ ହୋଇଯାଏ। ଜମି ରହିଥିବା ପାଣି ମଶାଙ୍କ ପ୍ରଜନନ ସ୍ଥଳ ହୋଇଯାଏ, ଯାହା ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ବିପଦ ବୃଦ୍ଧି କରେ। ଖରାପ ରକ୍ଷଣାବେକ୍ଷଣ ରାସ୍ତା ଗୁଡ଼ିକର ଗର୍ତ୍ତ ସୃଷ୍ଟି କରେ, ଯାହା ଯାନବାହନ ଏବଂ ପଦଯାତ୍ରୀଙ୍କ ପାଇଁ ଯାତ୍ରାକୁ ବିପଦପୂର୍ଣ୍ଣ କରିଥାଏ। ଘନ ଜନସଂଖ୍ୟା ଅଞ୍ଚଳରେ ଡ୍ରେନ୍ ଏବଂ ନର୍ଦ୍ଦମା ପରିପୂର୍ଣ୍ଣ ହେବା ସ୍ୱାସ୍ଥ୍ୟ ବିପଦ ଏବଂ ଦୁର୍ଗନ୍ଧ ସୃଷ୍ଟି କରିପାରେ। ଗ୍ରାମ ଗୁଡ଼ିକରେ ବର୍ଷା ଋତୁ ବିଭିନ୍ନ ସମସ୍ୟା ସୃଷ୍ଟି କରେ। କୃଷି ପାଇଁ ବର୍ଷା ଜରୁରୀ ହୋଇଥିଲେ ମଧ୍ୟ ଅତ୍ୟଧିକ ବର୍ଷା ଫସଲ ନଷ୍ଟ କରିପାରେ, ବିହନ ଧୋଇ ଦେଇପାରେ ଏବଂ ମାଟି କ୍ଷୟ କରିପାରେ। ଲଗାତାର ଆର୍ଦ୍ରତା ଏବଂ ବନ୍ୟା ଯୋଗୁଁ କଚ୍ଚା କାଦୁଅ ଘର କ୍ଷତିଗ୍ରସ୍ତ ହୋଇପାରେ। ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ପ୍ରାୟତଃ କଚ୍ଚା ହୋଇଯାଏ, କାଦୁଅ ଖସିଯାଏ, ଯାହା ଯାତାୟାତକୁ ନଷ୍ଟକର କରିଥାଏ। ନଦୀ ନିକଟରେ ଥିବା ଗ୍ରାମ ଗୁଡ଼ିକ ବନ୍ୟାର ବିପଦର ସମ୍ମୁଖୀନ ହୁଅନ୍ତି, ଯାହା କ୍ଷେତ, ପଶୁପାଳନ ଏବଂ ଘରଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। କୂଅ ଏବଂ ପୋଖରୀ ଦୂଷିତ ହେଲେ ନିରାପଦ ପାନୀୟ ଜଳର ଅଭାବ ମଧ୍ୟ ହୋଇପାରେ। ବର୍ଷା ଋତୁ ସହର ଏବଂ ଗ୍ରାମ ଉଭୟ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରେ, ଯଦିଓ ସେମାନଙ୍କର ସମସ୍ୟାର ପ୍ରକୃତି ଭିନ୍ନ ହୋଇଥାଏ। ସହର ଗୁଡ଼ିକରେ ଜଳ ନିଷ୍କାସନ ଏବଂ ବର୍ଜ୍ୟବସ୍ତୁ ପରିଚାଳନାରେ ଉନ୍ନତି ଉପରେ ଧ୍ୟାନ ଦିଆଯାଇଛି, ଯେତେବେଳେ ଗ୍ରାମ ଗୁଡ଼ିକରେ ବନ୍ୟା ନିୟନ୍ତ୍ରଣ ଏବଂ ଉନ୍ନତ ଗ୍ରାମାଞ୍ଚଳ ଭିତ୍ତିଭୂମି ଆବଶ୍ୟକ। ଉପଯୁକ୍ତ ଯୋଜନା ଏବଂ ସାମୁଦାୟିକ ଅଂଶଗ୍ରହଣ ସହିତ ଏହି ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା କରିବା ଦ୍ୱାରା ବର୍ଷା ଋତୁ ବୋଝ ବଦଳରେ ଆଶୀର୍ବାଦ ହୋଇପାରିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କିଛି ଡାଉଟ୍ ଅଛି, କମେଣ୍ଟ ଲେଖିଦେବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।